ମାଲିକ, ଆମେ ଦୁଇ ଜଣ ଥାଉ ଥାଉ ଆଉ ଜଣଙ୍କର ଏଣ୍ଟ୍ରି କ'ଣ ପାଇଁ? ତା ବୋଲି କ'ଣ ନୂଆ କିଣିବିନି ନା କ'ଣ? ହଁ, ସେଥିପାଇଁ ତମେ ଆମ ମାନଙ୍କୁ ପିନ୍ଧିକି ମାର୍କେଟ ଯାଇନଥିଲ ନା, ଏଥିପାଇଁ। ଥୋଡ଼ି ନା ତମମାନଙ୍କୁ ଫିଙ୍ଗୁଛି। ବର୍ଷା ଫର୍ଷା ହେଲେ ପିନ୍ଧିବି ନା ଆଉ। ସିଏ ତ ଏବେ ତମ ପାଦରେ କଣ୍ଟା କି ଗୁହ ଲଗେଇବାକୁ ଦବନି ଆଉ। ହେ ବାବୁ, हम ବ୍ରାଣ୍ଡ ହେ। ହଁ, ବ୍ରାଣ୍ଡ ହେ। ବ୍ରାଣ୍ଡ ହେ ତ କଣ ହେଲା? କଣ ମାଲିକ ତତେ ବୋହିକି ବୁଲେଇବେ ନା କଣ? ହେଲେ ତୁ ପାଦ ତଳେ ରହିବୁ, ମାଲିକ ତତେ ଗୁହ ଗୁହ ମାରିକି ଆଣିକି ଘରେ ରଖିଦେବେ। କ'ଣ ବେ ଇଆଡୁ ସିଆଡୁ କହୁଛୁ? ଦେଖିବୁ, ଏଇନା ଚପଲରେ ମାରିବି। ଆଜି ପର୍ଯ୍ୟନ୍ତ ତମ ପାଦରେ କଣ୍ଟା କି ଗୁହ କିଛି ଲଗେଇବାକୁ ଦେଇନୁ। ଇଏ କଣ ସେଗୁଡାକ ରଖିପାରିବ? ୟେସ୍, ମୁଁ ପାରିବି, କାରଣ ବ୍ରାଣ୍ଡେଡ। ୟେସ୍, ତୁ ପାରିବୁ, ମୁଁ ଜାଣିଥିଲି ପରା। ଥଣ୍ଡା, ବର୍ଷା, ଶୀତ, କାକର ସବୁ ତମ ପାଇଁ ତ୍ୟାଗ କରିଦେଇଛୁ। ଏବେ ନୂଆ ଆସିଲା ତ ପୁରୁଣାକୁ କିଏ ପଚାରେ? सुन ना बाबू, हमको 50 रुपया वाला भागता है क्या? କ'ଣ ୟାକୁ 50 रुपया ବାଲା ଭାବିଲୁ ନା କ'ଣ? 5000 का ବ୍ରାଣ୍ଡ ହେ। ଦେଖ, ମୋ ସହିତ କେତେ ବର୍ଷ ଚାଲିବ। ଆଉ ତୁ ଗୋଟେ ବର୍ଷରେ ତୋର ଔକାତ ଦେଖେଇଥିଲୁ। ଦେଖ, ୟାକୁ ଦେଖ। 100 रुपया हुआ तो किसे हुआ बे? फिर भी मालिक रो 5 ବର୍ଷ ହେଲା ସାଥ ଦେଇଛୁ ହେଲା। ତୋର ଭଳିଆ ଯଦି 100 रुपया रहता था ना, 5 वर्ष क्या, 10 वर्ष बिता देता था, जानता है ना? भाग साला, छपर छपर करता है, बेसी खचर खचर करता है। राग जाएगा ना, आईना उठा के फेंक देगा बाहर, जानता है ना तो? ତମ ପାଇଁ କଣ ନାଇଁ କଣ କରିଦେଇଥିଲୁ। ସବୁ କିଛି ତମ କରିକି ତମ ପାଦ ତଳେ ଆମେ ଥିଲୁ। ହେଲେ ଆଜି ତମେ କଣ କଲ? ସାମାନ୍ୟ ତା ପାଇଁ ଆମକୁ ରାସ୍ତାରେ ଫିଙ୍ଗି ଦେବା ପାଇଁ କହୁଛ। ଆଜି ଦିନରେ ପୁରା ଲାଗିଲା, ବହୁତ ବାଧିଲା। ୟା ପରିଣାମ ତ ମୁଁ ଭୋଗିବାକୁ ପଡ଼ିବ।